କୈଳାସ ପର୍ବତ। ଏହି ପର୍ବତ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ପୁରାଣରେ ପ୍ରବାଦ ରହିଛି ଯେ କୈଳାସ ହେଉଛି ଦେବଦେବ ମହାଦେବଙ୍କ ନିବାସ ସ୍ଥଳ। ବିଶେଷ କରି ଶିବ ପୁରାଣ, ସ୍କନ୍ଧ ପୁରାଣ, ମତ୍ସ୍ୟ ପୁରାଣ ଆଦିରେ କୈଳାସ ପର୍ବତ ସମ୍ପର୍କରେ ଅନେକ କଥା ଲେଖା ରହିଛି। ବିଶ୍ୱାସ ରହିଛି କି ଯେଉଁ ବ୍ୟକ୍ତି ଜୀବନରେ ଭଲ କାମ କରିଥାଏ, ମୃତ୍ୟୁ ପରେ ଏହି କୈଳାସରେ ମହାଦେବଙ୍କ ଚରଣରେ ସ୍ଥାନ ପାଇଥାଏ। ତେବେ ଏହି କୈଳାସ ପର୍ବତରେ ଅନେକ ଆଶ୍ଚର୍ଯ୍ୟ ଶକ୍ତି ଭରି ରହିଛି, ଯାହାକି ଆପଣଙ୍କ ଜାଣିବା ଠାରୁ ଅନେକ ଦୂରରେ। ଏହି ରହସ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ। ବହୁ ପୁରୁଣା କାଳରୁ କଥା ରହିଛି ଯେ କୈଳାସ ପର୍ବତକୁ କେହି ଛୁଇଁ ପାରିନାହାନ୍ତି, ଆଉ ଯିଏ ବି ଯାଇଛନ୍ତି ସେ କେବେ ଫେରି ଆସିନାହାନ୍ତି। ପୃଥିବୀର ସବୁଠୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଉପରକୁ ପ୍ରାୟ 7000ରୁ ଅଧିକ ଲୋକ ଚଢ଼ି ସାରିଥିବା ବେଳେ କୈଳାସ ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ବି ଛୁଇଁ ପାରିନାହାନ୍ତି, ଯେବେକି ଏଭରେଷ୍ଟର ଉଚ୍ଚତା ଠାରୁ କୈଳାସ ପର୍ବତର ଉଚ୍ଚତା କମ୍। ହୁଏତ ଏଠାରେ ଭଗବାନ ଶିବଙ୍କ ଶକ୍ତିର କୌଣସି ପ୍ରଭାବ ରହିଛି, କାରଣ ଆଜି ବି ତପସ୍ୱୀ କୈଳାସ ପର୍ବତକୁ ଆସନ୍ତି ଭଗବାନ ଶିବଙ୍କ ଆଶୀର୍ବାଦ ନେବା ପାଇଁ। ମାନ୍ୟତା ରହିଛି, ଆଜି ବି ଭଗବାନ ଶିବ କୈଳାସ ପର୍ବତରେ ଅଛନ୍ତି। ଆଜି ବି କୈଳାସ ପର୍ବତ ବିଜ୍ଞାନ ଯୁଗରେ ଏକ ରହସ୍ୟ ହୋଇ ରହିଛି, କାରଣ କୌଣସି ଲୋକ ଆଜି ପର୍ଯ୍ୟନ୍ତ କୈଳାସ ପର୍ବତ ଶିଖରରେ ପହଞ୍ଚିବାକୁ ସକ୍ଷମ ହୋଇନାହାନ୍ତି। ବିଶ୍ୱାସ ରହିଛି, ଏଠାରେ ଭଗବାନ ମହାଦେବ ମା ପାର୍ବତୀଙ୍କ ସହ ପ୍ରତ୍ୟକ୍ଷ ଭାବରେ ବାସ କରନ୍ତି। ଏଠାକୁ କୌଣସି ବ୍ୟକ୍ତି ଜୀବିତ ଅବସ୍ଥାରେ ଆସିପାରନ୍ତି ନାହିଁ। ଆହୁରି ମଧ୍ୟ କୁହାଯାଏ ଯେ ଏହି ପର୍ବତକୁ ଚଢ଼ିବାକୁ ଚେଷ୍ଟା କରିବା କ୍ଷଣି ବ୍ୟକ୍ତି ନିଜର ଦୃଷ୍ଟିଶକ୍ତି ହରାଇ ବସେ। ଏହି କାରଣରୁ ବି ଏହି ଶିଖରକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ି ପାରିନାହାନ୍ତି। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଜଣେ ପର୍ବତାରୋହୀ ନିଜ ବହିରେ ଲେଖିଥିଲେ କି ଏହି ପର୍ବତ ଉପରେ ମଣିଷ ଶରୀରର କେଶ ଓ ନଖ ଖୁବ୍ ତୀବ୍ର ଗତିରେ ବଢ଼ିବାକୁ ଲାଗିଥାଏ। ଆହୁରି ମଧ୍ୟ ପର୍ବତରେ ଅଧିକ ମାତ୍ରାରେ ରେଡିଓ ଆକ୍ଟିଭ ରହିଥାଏ, ଯାହାକି ମନୁଷ୍ୟ ସମେତ କୌଣସି ଜୀବଜଗତକୁ ତିଷ୍ଠିବାକୁ ଅସମ୍ଭବ କରିଦେଇଥାଏ। ଏଠାରେ ସବୁ ସ୍ଥାନରେ ଖାଲି ପଥର ଭରି ରହିଛି। ହେଲେ କୈଳାସ ପର୍ବତ ଉପରକୁ ଚଢ଼ି ନ ପାରିବା ପଛରେ ଆହୁରି ଅନେକ କାରଣ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ଘେରରେ।